ନମସ୍କାର ବନ୍ଧୁଗଣ, MM ସାଇବର କ୍ୟାପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଓଡ଼ିଶାରେ ଥିବା ସୈନିକ ସ୍କୁଲ ସମ୍ବଲପୁରରେ ବହୁତ ସାରା ସବୁ ନିଯୁକ୍ତି ସୁଯୋଗ ରହିଛି। ତ ଭେକେନ୍ସି ବାହାରିଛି ସୈନିକ ସ୍କୁଲ ସମ୍ବଲପୁରରେ, ଏଥିରେ ବିଭିନ୍ନ ପ୍ରକାର ସବୁ ପଦବୀ ରହିଛି, ଆମର ଯେପରିକି ଆସିଷ୍ଟାଣ୍ଟ ଟିଚର, ଆମର ଡ୍ରାଇଭର, କ୍ଲର୍କ, ଆମର ହେଉଛି ଏକାଉଣ୍ଟାଣ୍ଟ, ନର୍ସ, ଜେନେରାଲ ଏମ୍ପ୍ଲୟ, ଏମିତି ବହୁତ ସାରା ସବୁ ପଦବୀ ରହିଛି ଆପଣଙ୍କ ପାଇଁ। ଆପଣ ଏଠି ଆପଣଙ୍କ କ୍ୱାଲିଫିକେସନ ଅନୁସାରେ ପାଇପାରିବେ, ଯେମିତି 10ମ ପାସ୍ ଆରମ୍ଭ କରିକି ଆପଣ ପ୍ଲସ୍ ଟୁ, ପ୍ଲସ୍ ଥ୍ରୀ, BED ଯାହା ବି କିଛି ଆପଣ ନିଯୁକ୍ତି ପାଇପାରିବେ। ତାହେଲେ ଆମେ ସେଇ ପୋଷ୍ଟ ଆଲୋଚନା କରିବା, ଦେଖିବା କ'ଣ ହେଉଛି, ଇଲିଜିବିଲିଟି କିପରି ଆବେଦନ ହେବ, ମୁଁ ସବୁ କହିବି ଏଇ ଭିଡ଼ିଓ। ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ ରହିଛି ସୈନିକ ସ୍କୁଲ ସମ୍ବଲପୁର ଓଡ଼ିଶା ପକ୍ଷରୁ, ତ ଅଫିସିଆଲି ନୋଟିଫିକେସନ ରହିଛି। ଆମେ ଦେଖିଦେବା ଆଗେ ପୋଷ୍ଟ କ'ଣ ସବୁ ଅଛି, ଆମେ ଦେଖିଦେବା ଆଗେ ପୋଷ୍ଟ। ଦେଖନ୍ତୁ, ଆସିଷ୍ଟାଣ୍ଟ ମାଷ୍ଟର ମ୍ୟାଥ୍ ରହିଛି, ଆସିଷ୍ଟାଣ୍ଟ ମାଷ୍ଟର ଜେନେରାଲ ସାଇନ୍ସ ରହିଛି, ଏବଂ ତାପରେ ଅଛି ଆସିଷ୍ଟାଣ୍ଟ ମାଷ୍ଟର ସୋସିଆଲ ସାଇନ୍ସ ରହିଛି, ଏବଂ ତାପରେ ଅଛି ଆସିଷ୍ଟାଣ୍ଟ ମାଷ୍ଟର ଇଂଲିଶ ରହିଛି, ଏବଂ ତାପରେ ଅଛି ଆମର ଆସିଷ୍ଟାଣ୍ଟ ମାଷ୍ଟର ହିନ୍ଦୀ, ଏବଂ ତାପରେ ଅଛି ଆସିଷ୍ଟାଣ୍ଟ ମାଷ୍ଟର ଓଡ଼ିଆ, ଏବଂ ତାପରେ ଦେଖନ୍ତୁ ଆସିଷ୍ଟାଣ୍ଟ ମାଷ୍ଟର କମ୍ପ୍ୟୁଟର ସାଇନ୍ସ, ଏବଂ ତାପରେ ଅଛି ଆମର ଏକାଉଣ୍ଟାଣ୍ଟ, ଏବଂ ତାପରେ ଅଛି ଦେଖନ୍ତୁ କ୍ୱାର୍ଟର ମାଷ୍ଟର ରହିଛି, ଏବଂ ତାପରେ ଅଛି UDC, ଏବଂ ତାପରେ ଅଛି LDC ଲୋୟର ଡିଭିଜନ କ୍ଲର୍କ, ଏବଂ ତାପରେ ଅଛି ଡ୍ରାଇଭର ପୋଷ୍ଟ, ଦେଖନ୍ତୁ ଡ୍ରାଇଭର ପାଇଁ ମଧ୍ୟ ପୋଷ୍ଟ ରହିଛି, ଏବଂ ତାପରେ ଅଛି ଜେନେରାଲ ଏମ୍ପ୍ଲୟ ଦେଖନ୍ତୁ, ଏବଂ ତାପରେ ଦେଖନ୍ତୁ ଜେନେରାଲ ପାଇଁ ଫିମେଲ ପାଇଁ ମଧ୍ୟ ପୋଷ୍ଟ ରହିଛି, ଏବଂ ତାପରେ ଦେଖନ୍ତୁ ଜେନେରାଲ ଏମ୍ପ୍ଲୟ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ମଧ୍ୟ ରହିଛି, ତ ହେଉଛି ଫିମେଲ ମାଟର୍ନ ରହିଛି ଦେଖନ୍ତୁ, ଏବଂ ତାପରେ ନର୍ସ, ନର୍ସ ସିଷ୍ଟର ରହିଛି। ତେଣୁ ଦେଖନ୍ତୁ, ଦେଖିବା ସବୁ ପୋଷ୍ଟ କ୍ୱାଲିଫିକେସନ ଏବଂ ଏହାର ସାଲେରୀ ମନ୍ଥଲି ଆପଣଙ୍କୁ କେତେ ମିଳିବ, ଏବଂ ବସ୍ ସିଷ୍ଟମ କେତେ। ଆମେ ଦେଖନ୍ତୁ, ରହିଛି LDC ଲୋ ଡିଭିଜନ କ୍ଲର୍କ, ଏଥିରେ ଆପଣ ରହିଛି ଦେଖନ୍ତୁ ପ୍ଲସ୍ ଟୁ ମାଗିଛି, ତ ଆପଣ ହେଉଛି ପ୍ଲସ୍ ଟୁ କରିଥିଲେ ପୋଷ୍ଟ ଆପଣ କରିବେ, ତାପରେ ଆପଣଙ୍କ କମ୍ପ୍ୟୁଟର ସେଇଥିରେ ଆବଶ୍ୟକ, ଆପଣଙ୍କ ଟାଇପିଂ ସ୍ପିଡ଼ ଦେଖିବେ, ଦେଖନ୍ତୁ ଆପଣଙ୍କର 40 ୱାଟ ପର୍ ମିନିଟ୍, ଠିକ୍ ଅଛି, 50 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଦେଖନ୍ତୁ ଆପଣଙ୍କ ସାଲେରୀ ଅଛି 19,900 ଆପଣଙ୍କୁ ସାଲେରୀ ମିଳିବ। ଦେଖନ୍ତୁ, ଦୁଇଟି ପୋଷ୍ଟ ଅଛି, ST ଗୋଟେ, UR ଗୋଟେ, ଠିକ୍ ଅଛି। ତାପରେ ଦେଖନ୍ତୁ ଆମ ପୋଷ୍ଟ ହେଉଛି ଡ୍ରାଇଭରର, ଡ୍ରାଇଭର ରେଗୁଲାର ପୋଷ୍ଟ ରହିଛି। ଆମେ ଦେଖନ୍ତୁ, ଏଥିରେ ମାଗିଛି କେବଳ ମେଟ୍ରିକ ସନ୍ଧ, ଆପଣ ଯଦି ମେଟ୍ରିକ ପାସ୍ କରନ୍ତି ଏହି ପୋଷ୍ଟକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ହେଉଛି ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ହେବିର ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଆପଣ 2 ଇୟର ଏକ୍ସପେରିଏନ୍ସ ମାଗିଛି, ଆପଣଙ୍କୁ ହେଉଛି ଲାଇଟ୍ ଭେହିକିଲ୍ର 2 ଇୟର ଏକ୍ସପେରିଏନ୍ସ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆପଣ ଦେଖନ୍ତୁ 18ରୁ 50 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, ସାଲେରୀ ଅଛି 19,900 ସାଲେରୀ ଆପଣଙ୍କୁ ମିଳିବ, ଠିକ୍ ଅଛି। ତାପରେ ହେଲା, ଆମେ ଦେଖନ୍ତୁ ଜେନେରାଲ ଏମ୍ପ୍ଲୟ ରେଗୁଲାର, ତାପରେ ଦେଖନ୍ତୁ 6ଟି ପୋଷ୍ଟ ହୋଇଛି, SC ଗୋଟେ, ST ଗୋଟେ, UR 4ଟି, ତ ଆପଣଙ୍କୁ ଦେଖନ୍ତୁ ମାଗିଛି ମେଟ୍ରିକ, ଆପଣ ଯଦି ମେଟ୍ରିକ ପାସ୍ କରିଥିବେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆପଣ ଦେଖନ୍ତୁ 18ରୁ 50 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ଆପଣ ଦେଖନ୍ତୁ, ଏଥିରେ ରହିଛି ସାଲେରୀ ଆପଣ ମିଳିବ 18,000 ଆପଣ ମନ୍ଥଲି ସାଲେରୀ ମିଳିବ। ତା ସହିତ ଆପଣ କିଛି ଶିଖିଥିବା ଦରକାର, ଦେଖନ୍ତୁ ଆପଣ ଯଦି ରେସିଡେଣ୍ଟ ସ୍କୁଲରେ କୌଣସି କାମ କରିଥିବେ, ରେସିଡେଣ୍ଟ ପବ୍ଲିକ ସ୍କୁଲରେ କାମ କରିଥିଲେ, ଆପଣ ହେଉଛି ଆବେଦନ କରିପାରିବେ। ଆପଣ ଦେଖନ୍ତୁ କିଛି ଏକ୍ସପେରିଏନ୍ସ ମାଗିଛି, ଆପଣ ଦେଖନ୍ତୁ ଲଣ୍ଡ୍ରି ଆଉ କୁକିଂରେ କିଛି ଏକ୍ସପେରିଏନ୍ସ ଥିବା ଆବଶ୍ୟକ, ଠିକ୍ ଅଛି। ଏବଂ ତାପରେ ଦେଖିବେ ଆମର ସେ ଜେନେରାଲ ଏମ୍ପ୍ଲୟର ଫିମେଲ, ଆପଣ ଏଠି କେବଳ ଫିମେଲ ପାଇବେ, ସେଟା ହେଲା ଆମର ସବୁ ପିଲା ପକେଇପାରିବେ, ଏଟା ଗୋଟେ ପୋଷ୍ଟ ଅଛି ଫିମେଲ ପାଇଁ UR, ଏଥିରେ ମାଗିଛି ମଧ୍ୟ ଦେଖନ୍ତୁ ମେଟ୍ରିକୁଲେସନ ସେମ୍ ଅଛି, କେବଳ ଫିମେଲ ମାନେ ଆବେଦନ କରିପାରିବେ। ଆପଣ 18,000 ସାଲେରୀ ମିଳିବ। ତାପରେ ଦେଖିବେ ଆପଣଙ୍କୁ ହେଉଛି ସେ ଜେନେରାଲ ଏମ୍ପ୍ଲୟର କଣ୍ଟ୍ରାକ୍ଚୁଆଲ, ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ହେବ, ଠିକ୍ ଅଛି। ଦେଖନ୍ତୁ, ସେ ମାଗିଛି ମଧ୍ୟ ମେଟ୍ରିକୁଲେସନ 18ରୁ 50 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ, 3ଟି ପୋଷ୍ଟ ରହିଛି। ଏବଂ ତାପରେ ଦେଖିବେ ଆମର ଦେଖନ୍ତୁ ମାଟର୍ନ ଫିମେଲ, ଦେଖନ୍ତୁ ଏଠି ମାଗିଛି ଯେ କେବଳ ମେଟ୍ରିକ ପିଲାମାନେ ଆବେଦନ କରିବେ, 18ରୁ 50 ବର୍ଷ ରହିଛି ଆର ବୟସ ସୀମା। ଆପଣ ଦେଖନ୍ତୁ 31,600 ସାଲେରୀ ମିଳିବ। ଆପଣ ଦେଖନ୍ତୁ କ୍ୱାଲିଫିକେସନ ରଖିଛି, ଦେଖନ୍ତୁ ଡିଜେବଲ୍ କ୍ୱାଲିଫିକେସନ ରଖିଛି, BA, BSc, BCom ପିଲାମାନେ ମଧ୍ୟ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ ତାପରେ ଅଛି ନର୍ସିଂ ପୋଷ୍ଟ, ନର୍ସିଂ ମାଗିଛି, ନର୍ସିଂରେ ଡିପ୍ଲୋମା ଡିଗ୍ରୀ କରିଥିଲେ ଆବେଦନ କରିବେ, 18ରୁ 50 ବର୍ଷ ପିଲାମାନେ ଆବେଦନ କରିବେ, 5 ବର୍ଷ ଏକ୍ସପିରିଏନ୍ସ, ଆପଣଙ୍କର 25,500 ଆପଣଙ୍କ ସାଲେରୀ ରହିଛି, ଠିକ୍ ଅଛି। ତ ତାପରେ ପୋଷ୍ଟ ଦେଖନ୍ତୁ ଏକାଉଣ୍ଟାଣ୍ଟ ରେଗୁଲାର ରହିଛି, ଗୋଟେ ପୋଷ୍ଟ ରହିଛି ଆପଣଙ୍କର UR ପାଇଁ, ଦେଖନ୍ତୁ BCom ଯେଉଁମାନେ ପ୍ଲସ୍ ଥ୍ରୀ କମର୍ସ କରିଥିବେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏବଂ ତାଙ୍କର ରହିଛି ସାଲେରୀ ଦେଖନ୍ତୁ ହେଉଛି 35,400 ମନ୍ଥଲି ଆପଣଙ୍କୁ ସାଲେରୀ ମିଳିବ, ଠିକ୍ ଅଛି। ଦେଖନ୍ତୁ 18ରୁ 50 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ ଥିବା ଦରକାର ଆପଣ କମ୍ପ୍ୟୁଟରରେ, ଟାଲି, MS Word ଏବଂ GST, ତ ଆପଣଙ୍କୁ ଏଥିରେ ଆପଣ ନଲେଜ୍ ଥିଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ, କାରଣ ଯେହେତୁ ଏକାଉଣ୍ଟାଣ୍ଟ ପୋଷ୍ଟ ହେଉଛି, କମ୍ପ୍ୟୁଟର ଏବଂ ଟାଲି ଫେରେ ନହେଲେ ଆପଣ କିଛି କାମ କରିପାରିବେ ନାହିଁ, ସେଥିପାଇଁ ଆପଣଙ୍କୁ ମାଗିଛି କମ୍ପ୍ୟୁଟର ନଲେଜ୍, ଠିକ୍ ଅଛି। ତାପରେ ଦେଖିବେ ଆମର ପୋଷ୍ଟ କ'ଣ ରହିଛି, ତାପରେ ପୋଷ୍ଟ ହେଉଛି କ୍ୱାର୍ଟର ମାଷ୍ଟର, ଦେଖନ୍ତୁ BA ବା BCom କରିଥିଲେ ଏହି ପୋଷ୍ଟକୁ ଆବେଦନ କରିବେ, 5 ବର୍ଷ ଏକ୍ସପିରିଏନ୍ସ ମାଗିଛି, ଗୋଟେ ପୋଷ୍ଟ ହେଉଛି UR, ଏବଂ ସାଲେରୀ ମିଳିବ 29,200 ଆପଣଙ୍କୁ ମନ୍ଥଲି ସାଲେରୀ ମିଳିବ। ତାପରେ ଦେଖିବା ଦେଖନ୍ତୁ UDC ରେଗୁଲାର ଗୋଟେ ପୋଷ୍ଟ ରହିଛି, ତମେ ଦେଖନ୍ତୁ ଗ୍ରାଜୁଏସନ୍ ମାଗିଛି, ଆପଣ ହେଉଛି ପ୍ଲସ୍ ଥ୍ରୀରେ ଯେକୌଣସି ଷ୍ଟ୍ରିମେଣ୍ଟ କରିଥିଲେ ଚଳିବ, ଆପଣ ଦେଖନ୍ତୁ 2 ଇୟର ଅଫିସ୍ ଏକ୍ସପିରିଏନ୍ସ ମାଗିଛି, ଠିକ୍ ଅଛି।
ଦେଖନ୍ତୁ 18ରୁ 50% ମଧ୍ୟରେ ପିଲାମାନେ ଆବେଦନ କରିବେ, ଆପଣଙ୍କୁ 25,500 ମନ୍ଥଲି ସାଲାରି ମିଳିବ। ତ ଦେଖନ୍ତୁ ତାପରେ ଅଛି ଆସିଷ୍ଟାଣ୍ଟ ମାଷ୍ଟର ମ୍ୟାଥ୍ର, ଗୋଟେ ପୋଷ୍ଟ ଅଛି ୟୁଆର ପାଇଁ। ଆପଣ ଦେଖନ୍ତୁ ମାଗିଛି, ଆପଣ ଯଦି ବିଇଡ଼ି କରିଥିବେ ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତାହା ତ CTET କ୍ଲିୟର ଥିବା ଆବଶ୍ୟକ। ଏବଂ ତାପରେ ଦେଖନ୍ତୁ ଦେଇଛି ସାଲେରୀ, ଆପଣଙ୍କୁ 8,490 ଆପଣଙ୍କୁ ସାଲେରୀ ମିଳିବ। 21ରୁ 25% ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। ତାପରେ ଆମର ଅଛି ଆସିଷ୍ଟାଣ୍ଟ ଟିଚର ଜେନେରାଲ ସାଇନ୍ସ, ଗୋଟେ ପୋଷ୍ଟ ରହିଛି ୟୁଆର୍ର, ଏଥିରେ ମଧ୍ୟ ଅଛି BED। ଏବଂ ତାହା ତ ଆପଣ ଅଛି CTET କ୍ଲିୟର ଥିବା ଆବଶ୍ୟକ। ଆପଣଙ୍କୁ ସାଲେରୀ ମଧ୍ୟ ସେ ସେମ୍ ଅଛି, 8,490 ଆପଣଙ୍କୁ ସାଲେରୀ ମିଳିବ। ତାପରେ ଦେଖିବା ପୋଷ୍ଟ ଆପଣ କ'ଣ ହୋଇଛି, ଆସିଷ୍ଟାଣ୍ଟ ମାଷ୍ଟର ସୋସିଆଲ ସାଇନ୍ସ। ଆପଣ ଦେଖନ୍ତୁ ଏଥିରେ ମଧ୍ୟ ମାଗିଛି BED ସହିତ ଆପଣମାନେ CTET କ୍ଲିୟର କରିଥିବା ଦରକାର। ଆପଣଙ୍କ ବୟସ ରଖୁଛି 21ରୁ 25 ମଧ୍ୟରେ ପିଲାମାନେ ଆବେଦନ କରିବେ। ୟୁଆର୍ ପାଇଁ ଗୋଟେ ପୋଷ୍ଟ ଅଛି, ସାଲେରୀ ଅଛି 44,900, ଠିକ୍ ଅଛି। ଏବଂ ତାପରେ ଅଛି ଆସିଷ୍ଟାଣ୍ଟ ମାଷ୍ଟର ଇଂଲିଶ, ଏଥିରେ ମାଗି ଦେଖନ୍ତୁ ମୁଁ ମାଗିଛି BED। BED ସହିତ ଆପଣମାନେ CTET କ୍ଲିୟର ଥିଲା ଏ ପୋଷ୍ଟକୁ ଆବେଦନ କରିବେ। ତ ତାପରେ ପୋଷ୍ଟ ଅଛି ଆସିଷ୍ଟାଣ୍ଟ ମାଷ୍ଟର ହିନ୍ଦୀର, ଗୋଟେ ପୋଷ୍ଟ ଅଛି ୟୁଆର୍ ପାଇଁ। ଦେଖନ୍ତୁ ଆପଣ ହେଉଛି BED ସହିତ ଆପଣ ହେଉଛି CTET କ୍ଲିୟର କରିଥିବେ, ଏହି ପୋଷ୍ଟକୁ ଆବେଦନ କରିବେ। 21ରୁ 25 ମଧ୍ୟରେ ପିଲାମାନେ ଆବେଦନ କରିବେ। ଆପଣଙ୍କର ଗ୍ରାଜୁଏଟ୍ରେ ଗୋଟେ ହିନ୍ଦୀ ସବଜେକ୍ଟ ଥିବା ଆବଶ୍ୟକ। ଏବଂ ସାଲେରୀ ଅଛି 8,490 ଆପଣ ମଧ୍ୟ ସାଲେରୀ ମିଳିବ, ଠିକ୍ ଅଛି। ତ ତାପରେ ଦେଖନ୍ତୁ ପୋଷ୍ଟ ହେଉଛି ଆମର ଆସିଷ୍ଟାଣ୍ଟ ମାଷ୍ଟର ଓଡ଼ିଆରେ, ଏଥିରେ ଦେଖ ମାଗିଛି BED ସହିତ ଆପଣ ଗ୍ରାଜୁଏଟ୍ରେ ଆପଣ ଓଡ଼ିଆ ସବଜେକ୍ଟ ଥିବା ଆବଶ୍ୟକ। ତା ସହ CTET କ୍ଲିୟର କରିଥିଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଆପଣ ରଖିଛି ବୟସ ସୀମା 21ରୁ 25 ମଧ୍ୟ ପିଲାମାନେ ଆବେଦନ କରିବେ। ଆପଣଙ୍କୁ ସାଲେରୀ ମିଳିବ 8,490 ଆପଣ ମନ୍ଥଲି ସାଲେରୀ ମିଳିବ, ଠିକ୍ ଅଛି। ତ ତାପରେ ଦେଖିବା ଆମେ ଦେଖନ୍ତୁ ଆସିଷ୍ଟାଣ୍ଟ ମାଷ୍ଟର କମ୍ପ୍ୟୁଟର ସାଇନ୍ସ, ଆପଣ ହେଉଛି ମାଗିଛି କମ୍ପ୍ୟୁଟର ସାଇନ୍ସ। ଦେଖନ୍ତୁ ତ ଆପଣ ହେଉଛି 50% ମାର୍କ ମାଗିଛି, ଆପଣ ହେଉଛି ଡିଗ୍ରୀରେ BTECH କମ୍ପ୍ୟୁଟର ସାଇନ୍ସ ଆପଣ 50% ମାର୍କ ରଖିଥିବା ଆବଶ୍ୟକ, ଠିକ୍ ଅଛି। ଏବଂ ତା ସହିତ ଆମର ହେଉଛି 21ରୁ 25 ପିଲାମାନେ ହେଇଥିଲେ ଆବେଦନ କରିପାରିବେ। ଆପଣ ମୋତେ ସାଲେରୀ ମିଳିବ 8,490 ଆପଣଙ୍କୁ ମୋତେ ସାଲେରୀ ମିଳିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇ ଫର୍ମର ଲାଟେଷ୍ଟ ରହିଛି ଆପଣଙ୍କର 8 ଜାନୁଆରୀ 2020, ମାନେ ଜାନୁଆରୀ 8 ତାରିଖ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏଇ ଫର୍ମ ରହିଛି ଅଫଲାଇନ୍, ମାନେ ଆପଣଙ୍କୁ ଅଫଲାଇନ୍ରେ ସ୍ପିଡ଼ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି ସେମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିପାରିବେ, ସ୍ପିଡ଼ ପୋଷ୍ଟ କରିପାରିବେ। ଏହାର ଏକ ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ମୁଁ ଆଗକୁ ଦେଖାଇ ଦେଉଛି ମଧ୍ୟ। ଆପଣ ଦେଖନ୍ତୁ ଏହାର ସ୍କୁଲ ଏକ ଆଡ୍ରେସ୍ ଅଛି, ସେ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିବେ। ତା ପୂର୍ବରୁ ଆପଣଙ୍କୁ ଏକ DD କରିବାକୁ ପଡ଼ିବ, ବ୍ୟାଙ୍କ ଡ୍ରାଫ୍ଟ କରିବାକୁ ପଡ଼ିବ। ଯେଉଁ ପିଲାମାନେ ବି ଜେନେରାଲ OBC ସେମାନେ ହେଉଛି 500 ଟଙ୍କା କରିବେ DD, ଏବଂ ଯେଉଁ ପିଲାମାନେ SC ST ସେମାନେ 250 ଟଙ୍କା କରିବେ। ତ ସେ DD ସେଇଟି ଆପଣଙ୍କୁ ସେ ଫର୍ମ ଧରି ଆଟାଚ୍ କରିକି ପଠାଇବାକୁ ପଡ଼ିବ ତାଙ୍କର ସ୍କୁଲ ଆଡ୍ରେସ୍କୁ, ଠିକ୍ ଅଛି। ଦେଖନ୍ତୁ ବୋର୍ଡ଼ କଡ଼ ଲେଖା ହେଇଛି ଆମର ତାଙ୍କର ସ୍କୁଲ ଆଡ୍ରେସ୍, ପ୍ରିନ୍ସିପାଲ ସୈନିକ ସ୍କୁଲ ସମ୍ବଲପୁର, ପୋଷ୍ଟ ବସନ୍ତପୁର, PS ବୁରାଲ, ନିୟର ଗୁଆସାହାଲ, ଡିଷ୍ଟ ସମ୍ବଲପୁର, ଓଡ଼ିଶା 7680-5। ଆପଣ ଇୟର୍ସକୁ ପଠାଇବାକୁ ପଡ଼ିବ 8 ଜାନୁଆରୀ ସୁଦ୍ଧା, ଠିକ୍ ଅଛି। ତାପରେ ଦେଖନ୍ତୁ ଏହାର ଆକାଉଣ୍ଟ ନମ୍ବର ଦେଇଦେଇଛି, ଏଠି ଆପଣ ହେଉଛି ଦେଖିକି ପେମେଣ୍ଟ କରିପାରିବେ, ବ୍ୟାଙ୍କ ଡ୍ରାଫ୍ଟ କରିପାରିବେ, ଠିକ୍ ଅଛି। ତ ଏବେ ଦେଖିବା ଏହାର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ, ତ ମୁଁ ଦେଖାଇ ଦେଉଛି ମଧ୍ୟ। ତ ଫ୍ରେଣ୍ଡ ଦେଖନ୍ତୁ ଇଏ ହେଉଛି ତା'ର ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ତ ଏଇ ଫର୍ମଟି ଆପଣଙ୍କୁ ପ୍ରିଣ୍ଟ କରିବାକୁ ପଡ଼ିବ। ତ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ତାଙ୍କର ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କରିଦେବେ ଏନଭଲପ୍ ମାଧ୍ୟମରେ। ଦେଖନ୍ତୁ ଆମର ଅଛି କେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ତୁମ ନେମ୍, ଫାଦର୍ସ ନେମ୍, ଆଡ୍ରେସ୍, ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଏଇ ଫର୍ମଟିକୁ ପଠାଇବାକୁ ପଡ଼ିବ। ମୁଁ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍, ତୁମେ ଚାହିଁବେ ଏହାର ଫର୍ମ ଏବଂ ନୋଟିଫିକେସନ୍ ସବୁ ଡାଉନଲୋଡ଼୍ କରିକି ଭଲସେ ପଢ଼ି ଦିଅନ୍ତୁ ଏବଂ ତାପରେ ଆବେଦନ କରନ୍ତୁ, ଠିକ୍ ଅଛି। ତ ଏ ଫ୍ରେଣ୍ଡ ଫ୍ରେଣ୍ଡସ୍, ଇଏ ଦେଖିଲେ ଆମର ସମ୍ବଲପୁର ସୈନିକ ସ୍କୁଲରେ ଭାରତୀୟ ନିଯୁକ୍ତି ଡିଟେଲ୍ସ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଯଦି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ନୂଆ ସବୁ ଜବ୍ର ନୋଟିସ୍ ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।